ଭୁବନେଶ୍ୱରରୁ ଧରା ପଡ଼ିଲା ଝାଡ଼ଖଣ୍ଡ ମୋବାଇଲ ଲୁଟେରା ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 103ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଏହା ସହ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଦୀପକ କୁମାର, କାଞ୍ଚନ ନୁନିଆ, ଅଙ୍କିତ କୁମାର ପାଉସର। ଆଇଫୋନ ଭଳି ନାମୀ ଦାମୀ ଫୋନକୁ ଟାର୍ଗେଟ କରୁଥିଲେ ଲୁଟେରା। ମୋବାଇଲ ଚୋରି ନେଇ ବହୁ ଅଭିଯୋଗ ହେବା ପରେ ପୋଲିସ ଛାନବିନ ଚଳାଉଥିଲା। ସିସିଟିଭି ଫୁଟେଜ ଆଧାରରେ ଆଜି ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।